ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀକ୍ଷେତ୍ର ପୁରୀଠାରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ଯେଉଁଥିପାଇଁ ଏବେ ସାରା ଓଡ଼ିଶାର ଗାଁ, ପଞ୍ଚାୟତ ଓ ମ୍ୟୁନିସିପାଲିଟିରେ ବୁଲୁଛି ପରିକ୍ରମା ରଥ ବା ଅର୍ପଣ ରଥ। କେନ୍ଦ୍ରାପଡ଼ା ଜିଲ୍ଲା ମହାକଳପଡ଼ା ବ୍ଲକ ଅଳାଇଲ ଓ ରାଜଗୋଡ଼ ପଞ୍ଚାୟତରେ ବୁଲିଛି ଅର୍ପଣ ରଥ। ସେଥିପାଇଁ ଗାଁ ଓ ପଞ୍ଚାୟତରୁ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନଡ଼ିଆ, ଗୁଆ ଏବଂ ଚାଉଳ ଅର୍ପଣ କରୁଛନ୍ତି। ଗାଁ ଦାଣ୍ଡକୁ ମହିଳାମାନେ ସୁନ୍ଦର ଭାବରେ ପରିଷ୍କାର କରି ଝୋଟି ଆଙ୍କି ଘର ଦୁଆର ମୁହଁରେ କଦଳୀ ଗଛ ପୋତି କଳସ ବସାଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ଜଗନ୍ନାଥ ପ୍ରେମୀମାନଙ୍କ ସହିତ ମହାକଳପଡ଼ା ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇ ପରିକ୍ରମା ରଥ ବା ଅର୍ପଣ ରଥ ସହିତ ଚାଲି ଚାଲି ଗାଁକୁ ଗାଁ ବୁଲିଥିଲେ। ଶହ ଶହ ସଂଖ୍ୟକ ମହିଳା ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ହରିବୋଲ, ହୁଳାହୁଳି ସହିତ ପ୍ରତ୍ୟେକ ଗ୍ରାମରେ ରଥକୁ ବନ୍ଦାପନା କରିଥିଲେ ମହିଳାମାନେ। ରଥ ଗ୍ରାମରେ ପରିକ୍ରମା କରିବା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ, ନଡ଼ିଆ ଓ ଗୋଟା ଗୁଆ ମହିଳାମାନେ ରଥକୁ ପ୍ରଦାନ କରିଛନ୍ତି।